ହ୍ୟାଲୋ ହାଏ, ମୁଁ ଗାଲ ପ୍ରଧାନ। ଆଜି ଶୁଭ ସକାଳ ମଧ୍ୟରେ ମୁଁ ଆସି ପହଞ୍ଚିଛି ଆମର ରାସ୍କି ଘାଟିର 1 ନମ୍ବର ଘାଟି ମଧ୍ୟରେ। ଆସନ୍ତୁ ଦେଖିବା ଏହି ଘାଟିରେ ବଡ଼ ବଡ଼ ଗାଡ଼ି, ଟୁରିଷ୍ଟ ଗାଡ଼ି କେମିତି ଦୁଇ ଗୋଟି ଅଟକି ଯାଇକି ଏହି ରାସ୍ତା ଚଉଡ଼ା ନଥିବା ହେତୁ ସେମାନେ ସାଇଡ଼ରେ ସାଇଡ଼ ଦେଇକି ଆସିପାରୁନାହାନ୍ତି, ସାଇଡ଼ କରି ଆସିପାରୁନାହାନ୍ତି କି ସାଇଡ଼ରେ ଛିଡ଼ା ହେଇ ମଧ୍ୟ ପାରୁନାହାନ୍ତି। ଯେମିତି ପର୍ଯ୍ୟଟକ ପିପଲ୍ସ ଗୁଡ଼ାକ ଯେମିତି ଓହ୍ଲେଇକି ମଧ୍ୟ ସେମାନେ ତଳେ ଓହ୍ଲେଇକି ଦେଖୁଅଛନ୍ତି, ତଥାପି ସେଇ ଗାଡ଼ି ମଧ୍ୟ ସିଏ ଆଗକୁ ଯାଇପାରୁନି, ଘାଟି ଉଠି ପାରୁନି। ଏହି ରାସ୍କି ଘାଟିର 1 ନମ୍ବର ଘାଟିରେ ସେମାନେ ଅଟକି ଯାଇଛନ୍ତି। ତାର ଆଗରେ ଏବଂ ପଛରେ ଦେଖନ୍ତୁ ବହୁତ ଲୋକ ବି ଜମା ହେଇଛନ୍ତି, ଗାଡ଼ି ମଧ୍ୟ ଛିଡ଼ା ହେଇଛି ଏବଂ ଅଧିକରୁ ଅଧିକ ଲୋକ ସେଠି ଜମା ହେଇକି ଅଛନ୍ତି, ଓହ୍ଲିଛନ୍ତି ମଧ୍ୟ। ତଥାପି ସେମାନେ କ'ଣ ସେ ଗାଡ଼ିଟାକୁ ଉଠେଇ ପାରୁନାହାନ୍ତି। ତା ପଛରେ ଆଉ ଗୋଟେ ବସ୍ ଲାଗିଛି, ସିଏ ତାକୁ ମଧ୍ୟ ସାଇଡ଼ ମାଗିକି ଆସିପାରୁନାହିଁ କି ସିଏ ସେଇ ବଡ଼ ଗାଡ଼ି ଆଗରେ ଯେଉଁଟା ଅଛି ତାହା ମଧ୍ୟ ସାଇଡ଼ ଦେଇ ପାରୁନାହାନ୍ତି। ଧୀରେ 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 ତାକୁ ବ୍ରେକ୍ କରିକି ସେଇ ପଛ ଗାଡ଼ିର ପୁରା ସାଇଡ଼କୁ ନେଲା ପରେ ହିଁ ସିଏ ଧୀରେ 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 ଆଗକୁ ଯାଇପାରୁଛି। ଆପଣମାନେ ଦେଖୁଛନ୍ତି ଏହି ଭିଡ଼ିଓକୁ, ଦେଖନ୍ତୁ, ବୁଝନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଶାସନିକ ଲୋକମାନେ ଯେମିତି ଜାଣିପାରିବେ, ବୁଝିପାରିବେ, ଏହି ରାସ୍ତାର ମରାମତି ସକାଶେ କେମିତି ଚେତାବନୀ ପାରିବେ ଏବଂ କାର୍ଯ୍ୟ କରିପାରିବେ, ସେଥିଲାଗି ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲଟିକୁ। ଆସନ୍ତୁ ଦେଖିବା କେମିତି ଏକ ଗାଡ଼ିର ଦୃଶ୍ୟ। ସେହି ପର୍ଯ୍ୟଟନ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସୁଥିବା ଲୋକମାନେ ମଧ୍ୟ କିପରି ଭାବରେ ଓହ୍ଲେଇଛନ୍ତି, ସେହି ଗାଡ଼ି ଉଠି ପାରୁନାହିଁ, ତାହାକୁ ଆପଣମାନେ ଏହି ଭିଡ଼ିଓରେ ଦେଖୁଛନ୍ତି। ଦେଖନ୍ତୁ କେମିତି ଗାଡ଼ି ଦୁଇଟା ଆଗରେ ପଛରେ ହେଇଛି। ଏଇ ଆଗ ଗାଡ଼ିଟା ତାର ପଛ ଗାଡ଼ିର ପୁରା ସାଇଡ଼କୁ ଯାଇ ଧୀରେ ଧୀରେ ବ୍ରେକ୍ରେ ଗଲାଣି। ଏଠି ଦେଖନ୍ତୁ, ଆପଣମାନେ ବୁଝିପାରିବେ ଏହି ଭିଡ଼ିଓଟିକୁ ଦେଖିଲେ। ଆସନ୍ତୁ ଦେଖିବା ବହୁତ ସୁନ୍ଦର ଭାବରେ ସେ ପଛ ଗାଡ଼ିଟି କେମିତି ପରେ ଧୀରେ ଧୀରେ ଅତିକ୍ରମ କରିବାରେ, ଆଗକୁ ବଢ଼ିବାରେ ସକ୍ଷମ ହୋଇପାରୁଛି। କେତେ ରାସ୍ତାର ପୁରା ସାଇଡ଼କୁ ଢଳେଇ ହେଲାଣି ଗାଡ଼ି। ଏହିଭଳି ଭାବରେ ଗାଡ଼ି ଦୁଇଟି ଯଦି ହେଇଯାଉଛି ତାହେଲେ ତାହା ଅତିକ୍ରମ କରିବାକୁ ତାକୁ ବାଧାପ୍ରାପ୍ତ ହେଉଅଛି। ତେଣୁ ଭାଇମାନେ, ବାପାମାନେ, ମାଆମାନେ, ସମସ୍ତେ ଯେଉଁ ଭାଇ ଭଉଣୀମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଶାସନକୁ ଯଦି ଜାଣିପାରିବେ, ବୁଝିପାରିବେ ଏବଂ ଲୋକମାନଙ୍କ ସୁବିଧା ସକାଶେ ଏହି ରାସ୍ତାଟିକୁ ମରାମତି କରିବେ, ଚଉଡ଼ା କରିବେ, ସେଥିଲାଗି ଏହି ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ପ୍ରଶାସନକୁ ବୁଝିପାରିବେ। ଧନ୍ୟବାଦ, ଥ୍ୟାଙ୍କ ୟୁ। আরে এটা রাখো।